ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏଇ ଚ୍ୟାନେଲ, ମୁଁ ୱିଶ୍ କରୁଛି ଏ ଚ୍ୟାନେଲ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ନମସ୍କାର, ମେଟ୍ରୋ ମନିକୁ ସ୍ୱାଗତ କରୁଛି, ମୁଁ ଶୁଭଶ୍ରୀ। ପ୍ରଥମେ ହେଡ୍‌ଲାଇନ୍ସ। ବୁଧବାର ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା, କେନ୍ଦ୍ରୀୟ ମିଆଁମାରରେ ଏହାର କେନ୍ଦ୍ରସ୍ଥଳୀ, ରିକ୍ଟର ସ୍କେଲରେ 6.8 ତୀବ୍ରତା। ଭୁବନେଶ୍ୱରରୁ ଜର୍ମାନୀକୁ ଯାତ୍ରା, ସାକାର ହେଲା କୁନି ଫୁଟବଲ ଖେଳାଳି ଚନ୍ଦନଙ୍କ ସ୍ୱପ୍ନ, ବୁଧବାର ସେ ଆରମ୍ଭ କଲେ ଜର୍ମାନୀ ଯାତ୍ରା। ଜୟଲଳିତାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ସନା, ବାରମ୍ବାର ମାନହାନି ମକଦ୍ଦମା ରୁଜୁ କରୁଥିବାରୁ ତାଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ନୌସେନାର ଗୋପନୀୟ ତଥ୍ୟ ଲିକ୍, ସ୍କର୍ପିନ୍ ବୁଡ଼ା ଜାହାଜରେ ଜଡ଼ିତ ଗୋପନୀୟ ତଥ୍ୟ ଲିକ୍ ହେଲା, ନୌସେନାକୁ ରିପୋର୍ଟ ମାଗିଲେ ରକ୍ଷା ମନ୍ତ୍ରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସବର ସାହିରୁ ଜର୍ମାନୀର ପ୍ରସିଦ୍ଧ ବ୍ୟାର୍ନାର ମ୍ୟୁଜିକ୍ କ୍ଲବରେ ତାଲିମ ନେବା ପାଇଁ କୁନି ଫୁଟବଲ ଖେଳାଳି ଚନ୍ଦନ ନାୟକଙ୍କ ସ୍ୱପ୍ନ ସାକାର ହୋଇଛି। ଭିସା ମିଳିବା ପାଇଁ ଚନ୍ଦନ ଓ ତାଙ୍କ କୋଚ୍ ଜୟଦେବ ମହାପାତ୍ରଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ ତାଙ୍କ ସ୍ୱପ୍ନ ସାକାର ହେବା ସହ ବୁଧବାର ସେ ଜର୍ମାନୀ ଅଭିମୁଖେ ଯାତ୍ରା କରିଛନ୍ତି। ଭୁବନେଶ୍ୱରର ସବର ସାହିରୁ ଜର୍ମାନୀର ପ୍ରସିଦ୍ଧ ବାୟର୍ନ ମ୍ୟୁନିକ୍ କ୍ଲବରେ ତାଲିମ ନେବା ପାଇଁ ମନୋନୀତ ହୋଇଥିବା କୁନି ଫୁଟବଲ ଖେଳାଳି ଚନ୍ଦନ ନାୟକଙ୍କ ସ୍ୱପ୍ନ ସାକାର ହୋଇଛି। ବୁଧବାର ଦିନ ସେ ଜର୍ମାନୀ ଅଭିମୁଖେ ଯାତ୍ରା କରିଛନ୍ତି। ଭିସା ମିଳିବା ପାଇଁ ଚନ୍ଦନ ଓ ତାଙ୍କ କୋଚ୍ ଜୟଦେବ ମହାପାତ୍ରଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଷୟିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ହସ୍ତକ୍ଷେପ ପରେ ଚନ୍ଦନଙ୍କୁ ଭିସା ମିଳିଥିଲା। ପୂର୍ବରୁ ପ୍ରମାଣପତ୍ର ନଥିବାରୁ ଚନ୍ଦନଙ୍କୁ ପାସପୋର୍ଟ ମଧ୍ୟ ମିଳିପାରିନଥିଲା। ତେବେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ହସ୍ତକ୍ଷେପ ପରେ ଜନ୍ମ ପ୍ରମାଣପତ୍ର ମିଳିବାରୁ ଚନ୍ଦନ ପାସପୋର୍ଟ ପାଇଁ ଆବେଦନ କରିଥିଲେ। ଏ ସମ୍ପର୍କରେ ଚନ୍ଦନ କହିଥିଲେ, ଜର୍ମାନୀରେ ଭଲ ଖେଳି ଓଡ଼ିଶାର ନାଁ ରଖି। ଏହାସହ ତାଙ୍କ କୋଚ୍ ଜୟଦେବ କହିଥିଲେ, ଚନ୍ଦନ ଭଲ ଖେଳି ନମ୍ବର ୱାନ୍ ସ୍ଥାନ ଅଧିକାର କରିଥିଲା, ସେ ସର୍ବକନିଷ୍ଠ ଖେଳାଳି ଭାବେ ମନୋନୀତ ହୋଇଥିଲା। ତେବେ ଜର୍ମାନୀ ନିଶ୍ଚିନ୍ତ ସେ ଭଲ ଖେଳ ପ୍ରଦର୍ଶନ କରିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭାରତୀୟ ନୌସେନାରେ ସାମିଲ ହେବାକୁ ଥିବା ସ୍କର୍ପିନ୍ ବୁଡ଼ାଜାହାଜ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ପଦାକୁ ଆସିଛି। ବୁଡ଼ାଜାହାଜକୁ ନେଇ ଯୋଡ଼ି ହୋଇ ରହିଥିବା ଅନେକ ଗୋପନୀୟ ତଥା ସମ୍ବେଦନଶୀଳ ତଥ୍ୟ ଅଷ୍ଟ୍ରେଲିଆରେ ଲିକ୍ ହୋଇଥିବା ନେଇ ଖବର ପଦାକୁ ଆସିବା ପରେ ନୌସେନାରେ ହଇଚଇ ସୃଷ୍ଟି ହୋଇଯାଇଛି। ଭାରତୀୟ ନୌସେନାରେ ସାମିଲ ହେବାକୁ ଥିବା ସ୍କର୍ପିନ୍ ବୁଡ଼ାଜାହାଜକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ପଦାକୁ ଆସିଛି। ବୁଡ଼ାଜାହାଜକୁ ନେଇ ଯୋଡ଼ି ହୋଇ ରହିଥିବା ଅନେକ ଗୋପନୀୟ ତଥା ସମ୍ବେଦନଶୀଳ ତଥ୍ୟ ଅଷ୍ଟ୍ରେଲିଆରେ ଲିକ୍ ହୋଇଥିବା ନେଇ ଖବର ଆସିଛି। ଏହି କଥା ପଦାକୁ ଆସିବା ପରେ ନୌସେନାରେ ହଇଚଇ ସୃଷ୍ଟି ହୋଇଯାଇଛି। ଖବର ଅନୁସାରେ ଭାରତୀୟ ନୌସେନାର ସ୍କର୍ପିନ୍ ବୁଡ଼ାଜାହାଜ ପରିଯୋଜନା ସହ ସମ୍ବନ୍ଧିତ ଗୋପନୀୟ ଦସ୍ତାବେଜ ଫ୍ରାନ୍ସିସ୍ କମ୍ପାନୀ ଓ DCNSରୁ ଏହି ତଥ୍ୟ ଲିକ୍ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ରକ୍ଷାମନ୍ତ୍ରୀ ମନୋହର ପାରିକର ନୌସେନାକୁ ଏ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି। ପାରିକର କହିଛନ୍ତି ଯେ କେଉଁ ପରିସ୍ଥିତିରେ ଏହି ତଥ୍ୟ ପଦାକୁ ଆସିଛି, ଏ ନେଇ ଘଟଣାର ଅନୁସନ୍ଧାନ ଜାରି ରହିଛି। ଅଷ୍ଟ୍ରେଲିଆର ସ୍ଥାନୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ସ୍କର୍ପିନ୍ ବୁଡ଼ାଜାହାଜ ସହ ଜଡ଼ିତ ପାଖାପାଖି 22,000 ପୃଷ୍ଠାର ଦସ୍ତାବେଜ ଲିକ୍ ହୋଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଧବାର ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। କେନ୍ଦ୍ରୀୟ ମିଆଁମାରରେ ଏହାର କେନ୍ଦ୍ରସ୍ଥଳୀ ଥିବାବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ବୋଲି ଜଣାପଡ଼ିଛି। ତେବେ ଦେଶର ଅନେକ ସ୍ଥାନରେ ଏହାର ଝଟକା ଅନୁଭୂତ ହୋଇଥିଲା। ବୁଧବାର ଅପରାହ୍ନ 4:07 ସମୟରେ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା।
ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କେନ୍ଦ୍ରୀୟ ମିଆଁମାରରେ ଏହାର କେନ୍ଦ୍ରସ୍ଥଳୀ ଥିବାବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ବୋଲି ଜଣାପଡ଼ିଛି। ଭାରତର ବିହାର, ପଶ୍ଚିମବଙ୍ଗ, ଆସାମ, କୋଲକାତା, ପାଟନା, ଗୁଆହାଟୀ ପ୍ରଭୃତି ଉତ୍ତର ପୂର୍ବ ଅଞ୍ଚଳମାନଙ୍କରେ ଏହାର ଝଟକା ଅନୁଭୂତ ହୋଇଥିଲା। ତେବେ ବୁଧବାର ଅପରାହ୍ନ 4:07 ସମୟରେ ଓଡ଼ିଶାର ଭୁବନେଶ୍ୱର, କଟକ, ପାରାଦୀପରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ କରାଯାଇଥିଲା। ଏହାସହ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପ ଝଟକା ପରେ ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ପୂର୍ବରୁ ବୁଧବାର ସକାଳେ କେନ୍ଦ୍ରୀୟ ଇଟାଲୀରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.2 ବୋଲି ଜଣାପଡ଼ିଛି। ଏଥିରେ 37 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 100 ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଲିତାଙ୍କୁ ସୁପ୍ରିମକୋର୍ଟ ଭର୍ସନା କରିଛନ୍ତି। ଜୟଲଲିତା ବାରମ୍ବାର କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରୁଥିବାରୁ ସୁପ୍ରିମକୋର୍ଟ ଏ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ମାନହାନି ମକଦ୍ଦମା ହତିଆର ନୁହେଁ, ଏହାସହ ବାରମ୍ବାର ମାନହାନି ମକଦ୍ଦମା ରୁଜୁ ନ କରିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଲିତା ବାରମ୍ବାର କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରୁଥିବାରୁ ସୁପ୍ରିମକୋର୍ଟ ଏ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଜୟଲଲିତାଙ୍କୁ ଭର୍ସନା କରି କହିଛନ୍ତି ମାନହାନି ମକଦ୍ଦମା ହତିଆର ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି ଯେହେତୁ ତୁମେ ଜନସାଧାରଣଙ୍କ ନେତ୍ରୀ, ତେଣୁ ତୁମକୁ ଅସୁବିଧା ଭୋଗିବାକୁ ପଡ଼ିବ। ଗଣମାଧ୍ୟମଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ତୁମକୁ ଆକ୍ଷେପ କରିବେ, ତେବେ ଏ ନେଇ ବିଚଳିତ ହେବାର କିଛି ନାହିଁ। ଏହାସହ ବାରମ୍ବାର ମାନହାନି ମକଦ୍ଦମା ରୁଜୁ କରିବାର କିଛି ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 5 ମଧ୍ୟରେ ଜୟଲଲିତା କୋର୍ଟରେ 213 ମାନହାନି ମକଦ୍ଦମା ରୁଜୁ କରିଛନ୍ତି, ଏସବୁ ଗଣମାଧ୍ୟମ ଓ ରାଜନେତାଙ୍କ ବିରୁଦ୍ଧରେ। ତେଣୁ ବାରମ୍ବାର ମାନହାନି ମକଦ୍ଦମା ରୁଜୁ ନ କରିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, ଏଲ୍ସିସି ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। ପାରଳା ପ୍ୟାଲେସରେ ହୋଇଥିବା ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ପାର୍ଲାଖେମୁଣ୍ଡି ରାଜପ୍ରସାଦରେ 4 ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଯାଇଥିବା SIT ଟିମ୍ ରାଜାଙ୍କ ପୂର୍ବତନ ମ୍ୟାନେଜରଙ୍କ ଭଉଣୀକୁ ଜେରା କରିଛି। ଏହାସହ ମହାରାଜାଙ୍କ ଆଇନ ପରାମର୍ଶଦାତାଙ୍କୁ ମଧ୍ୟ ତାଙ୍କ ଘରେ ପଚରା ଉଚରା କରିଥିଲା। ପାରଳା ପ୍ୟାଲେସରେ ହୋଇଥିବା ମୃତ୍ୟୁ ଘଟଣାର ରହସ୍ୟ ଏବେ ବଢ଼ିବାରେ ଲାଗିଛି। ପାରଳା ଖେମୁଣ୍ଡି ରାଜପ୍ରସାଦରେ 4 ମୃତ୍ୟୁ ଘଟଣା ତଦନ୍ତ ପାଇଁ ଯାଇଥିବା SIT ଟିମ୍ ବୁଧବାର ଦିନ ମହାରାଜାଙ୍କ ପୂର୍ବତନ ମ୍ୟାନେଜରଙ୍କ ଭଉଣୀ ପୂର୍ଣ୍ଣିମାଙ୍କୁ ତାଙ୍କ ଘରେ ଜେରା କରିଥିଲା। ଏହାପରେ ମହାରାଜାଙ୍କ ଆଇନ ପରାମର୍ଶଦାତାଙ୍କୁ ମଧ୍ୟ ତାଙ୍କ ଘରେ ପଚରାଉଚରା କରାଯାଇଥିଲା। ରାଜାଙ୍କ ଆଇନ ପରାମର୍ଶଦାତା LK ଅଧିକାରୀ କହିଛନ୍ତି SIT ଟିମ୍ ମୋତେ ରାଜାଙ୍କ ସମ୍ପତ୍ତି ସମ୍ପର୍କରେ ପଚାରିଥିଲେ, ମୁଁ ତାଙ୍କୁ ସମସ୍ତ କାଗଜପତ୍ର ପ୍ରଦାନ କରିଛି। ତେବେ SIT ର ଅନ୍ୟ ଏକ ଟିମ୍ ମହାରାଜାଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ବେଳେ ସେ ସମ୍ପର୍କରେ ରାଜ୍ୟ ଉଆସରେ ଥିବା କାର୍ଯ୍ୟରତ କର୍ମଚାରୀଙ୍କୁ ପଚାରିଥିଲେ। ଅନଙ୍ଗ ମଞ୍ଜରୀଙ୍କ ଭାଇ ଦେଇଥିବା ଏତଲାରେ ସ୍ଥାନୀୟ ବିଧାୟକ, ପୂର୍ବତନ BJD ଜିଲ୍ଲା ସଭାପତିଙ୍କ ସମେତ ଅନେକ ନେତାଙ୍କ ନାମ ଥିବାରୁ ସେମାନଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। ଏହାସହ ଏକ ଘରୋଇ ଚ୍ୟାନେଲ କର୍ମକର୍ତ୍ତାଙ୍କୁ ମଧ୍ୟ ଜେରା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବ୍ରାଜିଲରେ ରିଓ ଦି ଜେନେରିର ସଦ୍ୟ ଶେଷ ହୋଇଥିବା ଅଲମ୍ପିକ ପରେ ପରବର୍ତ୍ତୀ ଅଲମ୍ପିକ ଜାପାନର ଟୋକିଓରେ ହେବ। ଏଥିପାଇଁ ଜାପାନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଟୋକିଓ ଗଭର୍ଣ୍ଣର ୟୁରିକୋ କୋଇକେ ସୂଚନା ଦେଇଛନ୍ତି। ବ୍ରାଜିଲର ରିଓ ଡି ଜେନେରିଓରେ ସଦ୍ୟ ଶେଷ ହୋଇଥିବା ଅଲମ୍ପିକ ପରେ ପରବର୍ତ୍ତୀ ଅଲମ୍ପିକ ଜାପାନର ଟୋକିଓରେ ଅନୁଷ୍ଠିତ ହେବ।
ଏଥିପାଇଁ ଜାପାନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଟୋକିଓର ଗଭର୍ଣ୍ଣର ୟୁରିକୋ କୋଇକେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଅଲମ୍ପିକ ପତାକା ଅଧିକ ଓଜନ ହେବ ନାହିଁ। ଆମେ କିପରି 2020 ଅଲମ୍ପିକକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବୁ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏଥିପାଇଁ ଏକ ନୂଆ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହାର ଆନୁମାନିକ ବ୍ୟୟ ଅଟକଳ ପାଖାପାଖି 1 ବିଲିୟନ ଆମେରିକୀୟ ଡଲାର ହେବ। ତେବେ ଆସନ୍ତା 3 ଅଲମ୍ପିକ ଏସିଆ ମହାଦେଶରେ ହେବ। 2020 ଟୋକିଓ ସମର ଗେମ୍ସ ଏହା ପୂର୍ବରୁ ଶୀତକାଳୀନ ଅଲମ୍ପିକ ଦକ୍ଷିଣ କୋରିଆର ପେଙ୍ଗଚୁଆଙ୍ଗଠାରେ 2018 ଓ 2022 ଶୀତକାଳୀନ ଅଲମ୍ପିକ ବେଜିଂ ସହରରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଧବାର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଥିଲା ଦେଶ ସମେତ ସାରା ରାଜ୍ୟ। ଏହି ଅବସରରେ ପାଟଣା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁରୁମୁଙ୍ଗାଠାରେ ମହା ଆନନ୍ଦ ଉଲ୍ଲାସରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶିକ୍ଷକ ନିର୍ମଳ ଚନ୍ଦ୍ର ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ସାରା ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଥିଲା। ଏନେଇ ପାଟନା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁରୁମୁଙ୍ଗାଠାରେ ମହା ଆନନ୍ଦ ଉଲ୍ଲାସରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନିର୍ମଳ ଚନ୍ଦ୍ର ସାହୁ ଯୋଗ ଦେଇ ଶିଶୁମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମହିମା ସମ୍ପର୍କରେ କହିଥିଲେ। ଏହାସହ ସେ ପିଲାମାନଙ୍କୁ ଭବିଷ୍ୟତରେ ଜଣେ ସୁମଣିଷ ହେବା ପାଇଁ ଉପଦେଶ ଦେଇ ସେମାନଙ୍କର ମାର୍ଗଦର୍ଶନ କରିଥିଲେ। ଏହି ଉପଲକ୍ଷେ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶିଶୁମାନେ କୃଷ୍ଣ ବେଶ ପ୍ରତିଯୋଗିତାରେ ଭାଗ ନେଇ ଗ୍ରାମ ପରିକ୍ରମା କରିଥିଲେ। ପରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ରକ୍ଷାକର ସାହୁ, ସମ୍ପାଦକ ସୁଧାଂଶୁ ଶେଖର ସାହୁ, କୋଷାଧ୍ୟକ୍ଷ ବିଚିତ୍ର କୁମାର ସାହୁ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ ଉତ୍ସବ ସାଫଲ୍ୟ ମଣ୍ଡିତ ହୋଇଥିଲା। ପାଟନା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।